ଯୋଗ ଏବେ ଆନ୍ତର୍ଜାତୀୟ ପର୍ବ ପାଲଟିଛି ବିଶେଷ ଭାବରେ ଆନ୍ତର୍ଜାତୀୟ ଯୋଗ ଦିବସରେ ସବୁଠି ଯୋଗ କରାଯାଉଛି ଏବଂ ଯୋଗ କେବଳ ଶାରୀରିକ ବ୍ୟାୟାମ କି ଏକ୍ସରସାଇଜ୍ ନୁହଁ ଉଭୟ ମାନସିକ ଶାନ୍ତି ଏବଂ ଆଧ୍ୟାତ୍ମିକ ଏମିତି ମଣିଷକୁ ଦିଗ୍ଦର୍ଶନ ଦେବା ଦିଗରେ ମଧ୍ୟ ଯୋଗର ଠେର୍ ଉପଦେୟତା ଅଛି ବୋଲି ବର୍ତ୍ତମାନ ସମୟରେ ସମସ୍ତେ ଯୋଗକୁ ଆପଣାଉଛନ୍ତି ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟିରେ ବର୍ତ୍ତମାନ ଯୋଗ ଆନ୍ତର୍ଜାତୀୟ ଦିବସରେ ବର୍ତ୍ତମାନ ଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଶତାଧିକ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଛନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ହିନ୍ଦୁ ଜାଗରଣ ମଞ୍ଚର ସଦସ୍ୟ ଯୋଡ଼ି ହୋଇଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା ଆଜ୍ଞା ଅନେକ ସମୟରେ ହିନ୍ଦୁ ଜାଗରଣ ମଞ୍ଚ ହିନ୍ଦୁତ୍ୱ କଥା ଉଠାଏ କିନ୍ତୁ ଯୋଗକୁ ନେଇକି ଯେଉଁଭଳି ଭାବରେ ଏବେ ଆନ୍ତର୍ଜାତୀୟ ପର୍ବ ହିସାବରେ ଯୋଗ ଦିବସକୁ ପାଳନ କରାଉଛି କେମିତି ଦେଖୁଛନ୍ତି ଏବଂ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ସେମାନଙ୍କୁ ଆପଣ କ'ଣ ଜଣେଇଲେ କ'ଣ ଜଣାଇବାକୁ ଚାହିଁଲେ ଆଗକୁ ସେମାନେ କ'ଣ କେମିତି କରିବେ ଦେଖନ୍ତୁ ପ୍ରଥମେ ତ ଆପଣଙ୍କ ମାଧ୍ୟମରେ ଆନ୍ତର୍ଜାତିକ ଯୋଗ ଦିବସର ଅଭିନନ୍ଦନ ଜଣାଇବି ସମସ୍ତଙ୍କୁ ଆଜି ଆନ୍ତର୍ଜାତିକ ଯୋଗ ଦିବସ ଯାହା ସାରା ବିଶ୍ୱ ପାଳନ କରୁଛି ଯାହା ଏ ଭାରତରୁ ଉଦ୍ଭାବନ ହୋଇଥିବା ଯୋଗ ଆଜି ସାରା ବିଶ୍ୱ ପାଳନ କରୁଛି ତେଣୁ ତାକୁ ଆଜି ଆମେ ସମସ୍ତେ ପାଳନ କରୁଛନ୍ତି କେବଳ ଆଜି ପାଇଁ ନୁହେଁ ଯୋଗ କେବଳ ଶାରୀରିକ ଇଏ ପାଇଁ ନୁହଁ ଶରୀର ମନ ବୁଦ୍ଧି ଏ ସମସ୍ତ ଭିତରେ ସନ୍ତୁଳନ ରକ୍ଷା କରେ ଯୋଗ ତେଣୁ ଆମେ ସମସ୍ତେ ଆଜି ଦିନରେ କେବଳ ଗୋଟିଏ ଦିନ ପାଇଁ ନୁହଁ ପ୍ରତ୍ୟେକ ଦିନ ଯଦି ଯୋଗ ପ୍ରାଣାୟାମ ବ୍ୟାୟାମ କରିବା ନିଶ୍ଚିନ୍ତ ଭାବରେ ଶରୀର ମନ ବୁଦ୍ଧିର ସନ୍ତୁଳନ ରହିବ ଆମେ ସମସ୍ତେ ଗୋଟିଏ ସୁସ୍ଥ ଯୁବ ସମାଜ ତିଆରି କରିବା ଯେଉଁ ସୁସ୍ଥ ଯୁବ ସମାଜ ମାଧ୍ୟମରେ ଏ ରାଷ୍ଟ୍ରର ପରିବର୍ତ୍ତନ ହେବ ଏ ରାଷ୍ଟ୍ରକୁ ଏକ ନୂଆ ଦିଗ୍ଦର୍ଶନ ମିଳିବ ତେଣୁ ଆଜିର ଦିନରେ ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ଆସନ୍ତୁ ଆମେ ସମସ୍ତେ ଯୋଗ କରିବା ସୁସ୍ଥ ରହିବା ନିରୋଗ ରହିବା ଏବଂ ମନ ବୁଦ୍ଧି ଏବଂ ଶରୀର ଭିତରେ ସନ୍ତୁଳନ ରକ୍ଷା କରି ଏ ଭାରତ ବର୍ଷକୁ ପୁଣି ଥରେ ବିଶ୍ୱଗୁରୁର ଆସନରେ ପହଞ୍ଚାଇବା ଆଜି ଯେତେବେଳେ ସାରା ବିଶ୍ୱ ଯୋଗ ଦିବସକୁ ପାଳନ କରୁଛି ଆମେ ସେଇଭଳି ଏକ ଯୁବ ସମାଜ ତିଆରି କରିବା ଯେଉଁ ଯୁବ ସମାଜ ମାଧ୍ୟମରେ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବ ଏ ଭାରତବର୍ଷ ଏଭଳି ଏକ ବାର୍ତ୍ତା ନେଇ ଆଜି ସମସ୍ତେ ଯାଆନ୍ତୁ ଏ ଏହା ଆଜିର ଦିନରେ କାମନା ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ উৎল বিদ্যালয় বৰিষ্ঠ মানে আপোনাক বহুত কথা শিকাই প্ৰথমে তো যোন বৰ ভাই আৰু আমাৰ সান ভাই মানে এই আন্তৰ্জাতিক যোগ যোগ দিব উৎকল ইউনিভাৰ্চিটিৰে পালন কৰা যাওঁ থাকো সমস্ত ধন্যবাদ জ্ঞাপন কৰি এই যোগ দিৱস খালী আজি নুহে আগামী দিনৰে আমি সমস্তে চেষ্টা কৰিব ସକାଳୁ ସକାଳୁ ଉଠି ଡେଲି ଯୋଗ କରିବା ପ୍ରାଣାୟାମ କରିବା ଯାହାଦ୍ୱାରା ଆମର ଶାରୀରିକ ମାନସିକ ସବୁ ସନ୍ତୁଳନ ରହିବ ଏବଂ ଯୋଗ କରିବା ଦ୍ୱାରା ଅନେକ ଲାଭ ଅଛି ୟାଦ୍ଵାରା କିଛି ବି କ୍ଷତି ନାହିଁ ତେଣୁକରି ଆମେ ଯୋଗକୁ ଆଗେଇ ନେବା ଆଜି ଛାତ୍ରୀ ହିସାବରେ ଯୋଗର ଉପାଦେୟତାକୁ କ'ଣ ବୁଝିଲେ ଆନ୍ତର୍ଜାତିକ ଯୋଗ ଦିବସରେ ସାମିଲ ହେଲା ପରେ କ'ଣ ଅନୁଭବ କଲେ

আজিটো উৎক বিশ্বিদ্যালয় কাম্পছৰে আমাৰ ইণ্টৰনেশ্যাল যোগা ডে চেলিব্ৰেছ হ'ল ত' ইয়াৰা যোগা হ'ল বহুত আমাৰ বডিপাই ভাইটা ৰোল প্লে কৰে আমাৰ হৰ্মোনা বাঞ্চ কৈ মেণ্টা ষ্ট্ৰং কৰে আমাৰ ফিজিকা এক্সৰছাইজ বহুত ইম্পৰ্টেণ্ট আমাৰ বড়পাই ফিজিকা সৈতে মেণ্টা আমাক বাছ কয় তুমু এতিয়া কেৱল নুহে আমি প্ৰতিদিন ৰেগুলাৰ এচৰচাইজ ভাৱে আমি পালন কলে আম আমাৰ নিজৰ মানসিক সৈতে শাৰীৰিক বা ৰব আৰু অনুৰোধ কৰোঁ সমস ସମସ୍ତେ ଭାଇ ଭଉଣୀମାନେ ଏହାକୁ ପ୍ରତିଦିନ ଆମେ ରେଗୁଲାର ଏକ୍ସରସାଇଜ୍ କରିବା ଯାହାଦ୍ୱାରା କି ଆମର গোটেই ৰোগমুক্ত আমি তিয়াল কৰি পাৰিব প্ৰধানমন্ত্ৰী প্ৰচেষ্টাৰে কিছু বৰ্ষ ভিতৰত যোগ এবাৰ আন্তৰ্জাতীয় পৰ্ভাৱে বৰ্তমান পৰিগণিত হ'ব আজি আন্তৰ্জাতীয় যোগ দিৱস সত কিন্তু যোগক দৈনন্দিন জীৱনত সমস্তে কেঁভল ভাৱে নিজ জীৱন জীৱনত আপণেইবে সমসে সুস্থ নিৰোগ ৰহবে এই সমস্তৰ হি আশা কামেৰা পৰ্চন উমেশৰ সন্তোষ জেনা অৰ্গছ নিউজ